ବିଆରେ କେମିତି ବାଣ୍ଡ ଭର୍ତ୍ତି କଲେ ଝିଅମାନେ କାନ୍ଦି ପକେଇବେ? ଉତ୍ତର, ଗୋଟିଏ ଗୋଡ଼ ଟେକି ଦେଇ ବାଣ୍ଡ ଭରି କରିଦେଲେ। ଗୋଟିଏ ଝିଅକୁ ପ୍ରଥମ ଥର କେମିତି ଗେହିଲେ ସେ ତୁମକୁ କଦାପି ଭୁଲି ପାରିବ ନାହିଁ। ଉତ୍ତର, ଝିଅକୁ ନଙ୍ଗଳା କରି ତାର ସବୁ ଅଙ୍ଗକୁ ଚୁମା ଦେଇ ଗେହିଲେ ସେ ତୁମକୁ କଦାପି ଭୁଲି ପାରିବ ନାହିଁ। ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ପୁଅମାନଙ୍କର ବାଣ୍ଡ ଠିଆ ହୋଇଯାଏ କାହିଁକି? ଉତ୍ତର, ଗେହିବା ପାଇଁ ଇଚ୍ଛା ହେବାରୁ ବାଣ୍ଡ ଠିଆ ହୋଇଯାଏ। ମହିଳାମାନଙ୍କୁ ଘୋଡ଼ି କରି ଗେହିଲେ କ'ଣ ଫାଇଦା ହୋଇଥାଏ? ଉତ୍ତର, ବାଣ୍ଡ ପୁରା ଭିତରକୁ ଯାଇଥାଏ। ମୋଟି ଝିଅମାନଙ୍କୁ କେମିତି ଗେହିଲେ ତାଙ୍କୁ ବହୁତ ମଜା ଲାଗିଥାଏ। ଉତ୍ତର, ମୋଟି ଝିଅମାନଙ୍କୁ ତାଙ୍କ ପଛପଟେ ଗେହିଲେ ମଜା ଆସିଥାଏ। ଝିଅମାନଙ୍କର ବିଆରେ ଆଙ୍ଗୁଳି ପୂରେଇ ଗେହିଲେ କ'ଣ ହୋଇଥାଏ? ଉତ୍ତର, ଝିଅମାନଙ୍କୁ ଅଧିକ ମଜା ଲାଗିଥାଏ ଓ ଗିହା ଦେବା ପାଇଁ ଉତ୍ତେଜିତ ହୋଇଥାନ୍ତି। ଝିଅମାନେ ଥରେ ଗିହା ଖାଇଲେ ବାରମ୍ବାର ଗିହା ଖାଇବାକୁ ଇଚ୍ଛା କରିଥାନ୍ତି କାହିଁକି? ଉତ୍ତର, ଗିହା ଖାଇଲେ ମଜା ଆସିଥାଏ, ସେଥିପାଇଁ ବାରମ୍ବାର ଗିହା ଖାଇବାକୁ ଇଚ୍ଛା କରନ୍ତି।